ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ପିଲା କଲେଜ ଆସିବାକୁ ଥିବାରୁ କ୍ୟାମ୍ପସରେ ର୍ୟାଗିଂ ରୋକିବା ଲାଗି ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ କଡ଼ା ନିୟମ ଆଣିବାକୁ ଯାଉଛନ୍ତି। କୌଣସି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯଦି ର୍ୟାଗିଂରେ ସମ୍ପୃକ୍ତ ଥିବା ଜଣାପଡ଼େ, ତେବେ କଲେଜ କର୍ତ୍ତୃପକ୍ଷ ତାଙ୍କ ବିରୋଧରେ ନିକଟସ୍ଥ ଥାନାରେ ଏତଲା ଦେବେ। ରାଜ୍ୟ, ଜିଲ୍ଲା ଓ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଗଢ଼ାଯିବାକୁ ଥିବା କମିଟି ବିଭିନ୍ନ ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଚାନକ ଗସ୍ତ କରି ଯାଞ୍ଚ କରିବେ। ପ୍ରତି ଶିକ୍ଷାନୁଷ୍ଠାନରେ ଆଣ୍ଟି ର୍ୟାଗିଂ ସ୍କ୍ୱାଡ୍ ଗଠନ କରାଯିବ, ଯେଉଁଥିରେ 3ରୁ 4 ଜଣ ଅଧ୍ୟାପକ ସାମିଲ ରହିବେ। ଶିକ୍ଷାବର୍ଷ ଆରମ୍ଭରେ ପିଲା ଓ ସେମାନଙ୍କ ଅଭିଭାବକ ଆଣ୍ଟି ର୍ୟାଗିଂ ଅଣ୍ଡରଟେକିଂ ଦାଖଲ କରିବାକୁ କୁହାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଇଣ୍ଡକ୍ସନ୍ କାର୍ଯ୍ୟକ୍ରମରେ ଆଣ୍ଟି ର୍ୟାଗିଂ ସମ୍ପର୍କରେ ଅବଗତ କରାଇବେ, ଆଣ୍ଟି ର୍ୟାଗିଂ ସମ୍ପର୍କିତ ପ୍ରଚାରପତ୍ର ବାଣ୍ଟିବେ। ଏଥିରେ ଜାତୀୟ ଆଣ୍ଟି ର୍ୟାଗିଂ ହେଲ୍ପଲାଇନ୍ ନମ୍ବର, ଶିକ୍ଷାନୁଷ୍ଠାନର email ID, mobile number, hostel warden, superintendent, ଅଧ୍ୟକ୍ଷ, ଆଣ୍ଟି ର୍ୟାଗିଂ ସ୍କ୍ୱାଡ୍ ସଦସ୍ୟଙ୍କ ଫୋନ୍ ନମ୍ବର ଓ ଇମେଲ୍ ଆଇଡି ରହିବା ନିହାତି ଜରୁରୀ। ଶିକ୍ଷାନୁଷ୍ଠାନର ବିଭିନ୍ନ ସ୍ଥାନରେ ଲାଗିଥିବା ଡିସପ୍ଲେ ବୋର୍ଡରେ ମଧ୍ୟ ଏହି ନମ୍ବରଗୁଡ଼ିକ ପ୍ରଦର୍ଶିତ ହେବ। ହଷ୍ଟେଲଗୁଡ଼ିକରେ ଉକ୍ତ ନମ୍ବର ଲଗାଯିବା ବାଧ୍ୟତାମୂଳକ। ଆଣ୍ଟି ର୍ୟାଗିଂ ନେଇ କ୍ୟାମ୍ପସରେ ଡ୍ରାମା, ଅଡ଼ିଓ ଭିଜୁଆଲ ମାଧ୍ୟମରେ ସଚେତନତା କରାଯିବ। ଶିକ୍ଷାନୁଷ୍ଠାନର ମୁଖ୍ୟ ଏହାର ତଦାରଖ କରିବେ। ସ୍କ୍ୱାଡ୍ର ସଦସ୍ୟମାନେ ବିଭିନ୍ନ ସମୟରେ ହଷ୍ଟେଲକୁ ଅଚାନକ ଗସ୍ତ କରି ଯାଞ୍ଚ କରିବେ। ଅଭିଯୋଗ ଆସିଲେ ସ୍କ୍ୱାଡ୍ ପକ୍ଷରୁ ଘଟଣାର ଯାଞ୍ଚ କରାଯିବା ସହ ଏହାର ରିପୋର୍ଟ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କୁ ପ୍ରଦାନ କରିବେ। ୟୁଜିସି ରିପୋର୍ଟ ଅନୁସାରେ ଗତ ଏକ ବର୍ଷ ମଧ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରୁ ପଞ୍ଜୀକୃତ ହୋଇଥିବା 1240 ର୍ୟାଗିଂ ଅଭିଯୋଗ ମଧ୍ୟରୁ 1113ଟି ଅଭିଯୋଗର ଆପୋଷ ସମାଧାନ ହୋଇଛି। 127ଟି ଅଭିଯୋଗ ଏବେ ବି ରହିଛି। ୟୁଜିସିର ଆଣ୍ଟି ର୍ୟାଗିଂ ସେଲ୍ର ଟୋଲ୍ ଫ୍ରି ନମ୍ବର ରହିଛି 18001805522। ଏଥିରେ ଛାତ୍ରଛାତ୍ରୀ କରିଥିବା ଅଭିଯୋଗ ଆଧାରରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ର୍ୟାଗିଂ ଅଭିଯୋଗ କ୍ଷେତ୍ରରେ ଗତ କିଛି ବର୍ଷ ହେବ ଓଡ଼ିଶା ଆଗରେ ରହିଛି। ଶିକ୍ଷାବର୍ଷ ଆରମ୍ଭରୁ ୟୁଜିସି ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି। ନିୟମ ଅନୁସାରେ ର୍ୟାଗିଂରେ ସମ୍ପୃକ୍ତ ଥିବା କୌଣସି ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯଦି ର୍ୟାଗିଂର ସତ୍ୟତା ଜଣାପଡ଼େ, ତେବେ ଆଇପିସି ଧାରା ଅନୁସାରେ ଶିକ୍ଷାନୁଷ୍ଠାନ ପକ୍ଷରୁ ନିକଟସ୍ଥ ଥାନାରେ ଏତଲା କରିବେ। ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ନକରି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ୟୁଜିସି ନିୟମର ପାରା 9 ବି ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। କ୍ୟାମ୍ପସକୁ ର୍ୟାଗିଂ ମୁକ୍ତ କରିବା ଦିଗରେ ଶିକ୍ଷାନୁଷ୍ଠାନଗୁଡ଼ିକ ପଦକ୍ଷେପ ନେବେ। ର୍ୟାଗିଂ ଏକ ଅପରାଧିକ କାର୍ଯ୍ୟକଳାପ, ତେଣୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଏହାକୁ ହାଲୁକାରେ ନେବା ଉଚିତ ନୁହେଁ ବୋଲି ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ କୁହାଯାଇଛି।